ଅଣବସରରେ ମହାପ୍ରଭୁ, ଶ୍ରୀଅଙ୍ଗରେ ଲାଗି ହେଉଛି ଫୁଲୁରି ତେଲ, ସୁସ୍ଥ ହେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଏହି ସମୟରେ ମହାପ୍ରଭୁଙ୍କ ଆଦ୍ୟ ଦାରୁକ୍ଷେତ୍ର କୁହାଯାଉଥିବା କାକଟପୁର ବିଶ୍ୱାମିତ୍ର ମଠଠାରୁ ଶ୍ରୀମନ୍ଦିରକୁ ଯାଇଛି ଫଳଭାର। ମହାପ୍ରଭୁଙ୍କ ଆଦିକ୍ଷେତ୍ର ବିଶ୍ୱାମିତ୍ର ଆଶ୍ରମରୁ ସ୍ଥାନୀୟ ଅଞ୍ଚଳର ରାଧାକାନ୍ତ ମଠ, କରଞ୍ଜପୁର, ଅପସରା ପୀଠ ସରିପୁର ସମେତ କାକଟପୁର, ଚାରିଛକ, ଅସ୍ତରଙ୍ଗ ଅଞ୍ଚଳର ଭକ୍ତମାନେ ନିଜ ନିଜ ବାଡ଼ି ବଗିଚାରେ ଫଳିଥିବା ଆମ୍ବ, ପଣସ, କଦଳୀ, ସପୁରୀ, ପିଜୁଳି, ଖଜୁରୀ, ନଡ଼ିଆ ଆଦି ଭିନ୍ନ ଭିନ୍ନ ଫଳଭାର ଏକାଠି କରି ନାମ ସଂକୀର୍ତ୍ତନରେ ଏକ ସ୍ୱତନ୍ତ୍ର ଗାଡ଼ିରେ ଶ୍ରୀକ୍ଷେତ୍ର ପଠାଇଥିଲେ। ଏଇ ଦାରୁକ୍ଷେତ୍ରକୁ ଅଧିକାର ମିଳିଛି ବାଦଳା ପାଞ୍ଜି ଅନୁଯାୟୀ। ଜଗନ୍ନାଥଙ୍କର ଯେତେବେଳେ ଅଣସର ଜର ହବ, ତାଙ୍କୁ ନୀତିକାନ୍ତି ପାଇଁ ଫଳ ସମ୍ଭାର ଏବଂ ଦଶମୂଳ ମୋଦକ ପାଇଁ ଦଶମୂଳ ଦୁର୍ଲଭ ଭେଷଜ ଦ୍ରବ୍ୟ ଏଠୁ ପଠେଇବା ପାଇଁ। ଧୀରେ ଧୀରେ ଏଗୁଡ଼ାକ ଲୁଚି ଯାଇଥିଲା ବିଧର୍ମୀ ମାନଙ୍କ ଆକ୍ରମଣ ଫଳରେ। ତେଣୁ ଏଇଟାକୁ ଆମେ ପାଞ୍ଜିରୁ, ମାଦଳା ପାଞ୍ଜିରୁ ଜାଣିଲା ପରେ 1992 ମସିହାରୁ ଏ ବିଧିକି ଆମେ ଆରମ୍ଭ କରିଛୁ। ଭକ୍ତମାନଙ୍କର ବଡ଼ ଆଗ୍ରହ ବା ଯାହା ବାଡ଼ିରେ ଯାହା ଫଳିଛି ଆଣି ଥୋଇ ଦେଉଛନ୍ତି। ଅଣସର ପଞ୍ଚମୀ ପୂର୍ବରୁ, ଅଣସର ପଞ୍ଚମୀ ଦିନ ନାମ ସଂକୀର୍ତ୍ତନ ସହିତ ବିଶ୍ୱାମିତ୍ର ମଠରୁ ଏଇ ଫଳ ସମ୍ଭାର, ଅଣସର ଫଳ ସମ୍ଭାର ଶ୍ରୀକ୍ଷେତ୍ର ଯିବାର ବିଧି ପୁନଃସ୍ଥାପନ ହେଇଯାଇଛି। ଭକ୍ତ ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ମନରେ ବହୁତ ଆନନ୍ଦ ଭରିଯାଇଛି। କାହିଁ କେତେ କାଳରୁ ଚାଲି ଆସିଥିବା ଏହି ପରମ୍ପରା 1992 ମସିହାରୁ ସ୍ଥାନୀୟ ମଠ ଓ ଭକ୍ତ ସମାଜ ପକ୍ଷରୁ ପୁନଃ ଆରମ୍ଭ କରାଯାଇଛି। ଯେମିତି ଆମ ଦେହରେ ରୋଗ ଅଛି, ମହାପ୍ରଭୁ ମଧ୍ୟ ଜଗତକୁ ଶିକ୍ଷା ଦଉଛନ୍ତି। ଦେଖନ୍ତୁ, ଆପଣଙ୍କ ଗାଁରେ ଯଦି ପାଣି ଟାଙ୍କିରେ ପାଣି ରହିଯାଇଛି, ବହୁତ ଦିନ ଧରି ଘରେ ନଥିଲେ, ଆପଣ ଆସି ହଠାତ୍ ସେ ବାସି ପାଣିରେ ଗାଧେଇ ପଡ଼ିବେ, ଆପଣଙ୍କୁ ଜ୍ୱର ହବନି? ସେମିତି ବର୍ଷେ ଧରି ଶୀତଳା ଠାକୁରାଣୀଙ୍କ ସାମ୍ନାରେ ଥିବା ସୁନା କୂଅରେ ଯୋଉ ପାଣି ଥିଲା, ଗୋଟିଏ ଦିନ ସେ ପାଣି ଖୋଳା କଢା ହେଇଛି। ମହାପ୍ରଭୁଟି 108 ଗରା ପାଣି, ବଡ ଠାକୁର ବଳଦେବଜୀଙ୍କର 33 ଗରା, ଜଗନ୍ନାଥଙ୍କର 35 ଗରା, ସୁଭଦ୍ରାଙ୍କର 22 ଗରା, ସୁଦର୍ଶନଙ୍କର 18 ଗରା। ଏତେ ପାଣିରେ ଗାଧେଇଲେ ଥଣ୍ଡା ହବା, ଜ୍ୱର ହବା ସ୍ୱାଭାବିକ କଥା। ପ୍ରଭୁଙ୍କୁ ଜ୍ୱର ହେଇଛି, ତେଣୁ ସେ ଔଷଧ ଖାଉଛନ୍ତି, ନିଶ୍ଚିନ୍ତ ସୁସ୍ଥ ହେବେ। ତେଣୁ ମାଙ୍କର, ଜଗନ୍ନାଥଙ୍କର ମା ହଉଛନ୍ତି ଜଗନ୍ନାଥଙ୍କର ଜନନୀ। ତେଣୁ ଏ ପୀଠରେ ସେଇଥିପାଇଁ ଭାଗବତ ପାଠ ହଉଛି। ମହାପ୍ରଭୁ ଟିକେ ଚଞ୍ଚଳ ସୁସ୍ଥ ହେବେ। ଭାଗବତ ଶ୍ରବଣ କଲେ ତାଙ୍କ ଦେହ ସୁସ୍ଥ ରହିବ, ମନ ସୁସ୍ଥ ରହିବ। ତେଣୁ ଲୋକ ଯେତେବେଳେ ରୋଗଗ୍ରସ୍ତ ହୁଅନ୍ତି, ତାଙ୍କ ପାଖରେ ଶାସ୍ତ୍ର ପାଠ କରାଯାଏ। ତେଣୁ ମାଙ୍କ ଉଦ୍ଦେଶ୍ୟରେ ମା ଆଜି ଏ ଭାଗବତ ସପ୍ତାହ ମାଧ୍ୟମରେ ମହାପ୍ରଭୁଙ୍କର ଆରୋଗ୍ୟ ମନାଉଛନ୍ତି। ଏ ବିଶ୍ୱାମିତ୍ର ଆଶ୍ରମରୁ ବହୁତ ପୂର୍ବରୁ ଫଳଭାର ଯାଏ, ପ୍ରଭୁ ଯେତେବେଳେ ଅଣସରରେ ଥାଆନ୍ତି। ମାତ୍ର ଗତ କିଛି ଦିନ ହେଲା ଆମର ଯେତେବେଳେ ସଂଘ ପଣ୍ଡିତ ତ୍ରିଲୋଚନ ମିଶ୍ରଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମର ସବୁ ବାରିରୁ ଫଳ ଯାହା ଅଛି ଆମେ ତାକୁ ପଠାଉ। ନିଶ୍ଚିତ ଆମର ଆଶା ଅଛି, ପ୍ରଭୁ ନିଶ୍ଚିତ ଆମର ଫଳ ଭୋଗ ପାଇବେ। କାକଟପୁରରୁ ଶୁଭଦର୍ଶନ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ live. Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.